ଚନ୍ଦ୍ରମା ନିକଟରେ ଉଜ୍ଜଳ ତାରାର ରହସ୍ୟ। ଆଜି ସନ୍ଧ୍ୟା ସମୟରେ ସମସ୍ତେ ପ୍ରାୟତଃ ଦେଖିଥିବେ କି ସନ୍ଧ୍ୟା ସମୟରେ ଚନ୍ଦ୍ର ନିକଟରେ ଗୋଟିଏ ଛୋଟ ଆଲୋକଟିଏ ଦେଖାଯାଉଥିଲା। ସେ ଉଜ୍ଜଳ ଆଲୋକଟେ ହେଉଛି ସମସ୍ତେ ଭାବୁଥିବେ ଏଇଟା କ'ଣ? ଏଇଟା କିଛି ନୁହେଁ, ଆକ୍ଚୁଆଲି ଏହା ଗୋଟେ ତାରା ନୁହଁ। ବେଳେବେଳେ ଆମେ ଏହାକୁ ଅନେକ ସମୟରେ ସନ୍ଧ୍ୟା ଟାଇମ୍ରେ ଦେଖିଥାଉ। ଏହା ହେଉଛି ଶୁକ୍ର ଗ୍ରହ। ଏହା ସୂର୍ଯ୍ୟର ଦ୍ୱିତୀୟ ନିକଟତର ଗ୍ରହ ଅଟେ। ଏହା ଚନ୍ଦ୍ରର ପ୍ରଥମ ସପ୍ତାହର 27 ଦିନ ପର୍ଯ୍ୟନ୍ତ ପୃଥିବୀ ନିକଟରେ ରୁହେ। ଏହି ଶୁକ୍ର ଗ୍ରହ ସନ୍ଧ୍ୟା ସମୟରେ ବହୁତ ଶୀଘ୍ର ଦେଖିବାକୁ ମିଳିଥାଏ। ଏହା ବିଶେଷତଃ ଆମର ନଭେମ୍ବର ଆଉ ଡିସେମ୍ବର ମାସରେ ଦେଖାଯାଏ। ଏହା ହେଉଛି ଆକାଶର ତୃତୀୟ ଉଜ୍ଜଳ ବସ୍ତୁ। ଏହା ସବୁବେଳେ ସନ୍ଧ୍ୟା ସମୟରେ ଓ ସୂର୍ଯ୍ୟ ଅସ୍ତ ସମୟରେ ଦୃଶ୍ୟମାନ ହୋଇଥାଏ। ଏହା ପ୍ରାକୃତିକ ଅଟେ। ଏହା କୌଣସି ଆଶ୍ଚର୍ଯ୍ୟ ହେବାର କାରଣ ନୁହେଁ। ଆପଣମାନେ ସମସ୍ତେ ଏହାକୁ ଦେଖନ୍ତୁ ଆଉ ଏହାର ଆନନ୍ଦ ନିଅନ୍ତୁ। ଡରିବାର କୌଣସି ନାହିଁ, ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନୁହେଁ।